ବାପୁ ଠିଆ ଠିଆ କୋଉଠି କୋଉଠି ସେଇଠି ସତେ ତ ଏଇଟା ଗୋଟେ କଣ ଟ୍ରାକ୍ଟର ଭଳିଆ ହେଇଛି କଣ ଧାନ କିଏରେ ଏଠି ହେଇଛି। ହଉ ହଉ ଠିକ। ଆପଣମାନେ ଜାଣିଛନ୍ତି କି ଏଇ ଯନ୍ତ୍ରଟିର ନାଁ କଣ? ଯଦି ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସାଙ୍ଗମାନେ ଆମ ଏପଟେ ତ ଧାନ କଟା ଆରମ୍ଭ ହେଲାଣି। ଆଉ ଆପଣଙ୍କ ସେପଟେ ଧାନ କଟା ହେଲାଣି ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।